नमस्कार वन टू वन को स्वागत मो सहित आज जो अतिथि अच्छा से अतिथि को आप भल भाव जानते श्रीयुक्त प्रदीप्त नायक श्रीयुक्त नायक को आज कार्यक्रम को निमंत्रण करिवार मुख्य कारण होछि जहाँ आपण जीवन रे मो जीवन रे आम समस्त जीवन रे बहु समय देखा दे था करोनार प्रभाव आपण आम समस्त अच्छी किंतु श्रीयुक्त प्रदीप्त नायक होते जड़े विरल व्यक्तित्व जी करोना सहित लड़ी मुझे भावी श्रीयुक्त नायक ए संपर्क में अधिक स्पष्टीकरण देवे जे एमती कम लोक आम सहित अच्छा जो मैंने मृत्यु को अति निकट रू देखी जहाँ को इंग्राजी में कहुए नियर डेथ एक्सपीरियंस अर्थात मृत्यु आपण को स्पर्श कर आपण बंचीजे मु आज से ही कहानी आपण सम्मुखें रखापी चाहिए जे मृत्यु जहाँ को स्पर्श करा किंतु अल्प के छाड़ी चली जाइला आए आम गहन अच्छा आम सहित कथा इंटरव्यू दौंट आगामी निर्वाचन रे लड़ापी चिंता करुत नायक आपण को स्वागत करी श्रीयुक्त नायक कंठस्वर आग भली ना से कहला बेले टिके स्वर कम आसीबो किंतु तांक भितरे से शक्ति रही एनर्जी रही ऊर्जा रही जहाँ पूर्वर थिला कोरोना पूर्वर श्री तो नायक नियर डेथ एक्सपीरियंस मृत्यु अति पाखरु मृत्यु को अति पाखरु आपण देखिछंती से एक्सपीरियंस टिके आम दर्शक को कहिबे केमिति मृत्यु आपण को पाखो को आसी जाइतला ये कोरोना रे जीवला रे आक्रांत हेले केबे चेता चलीगला ऑक्सीजन कमिला मत जाना कॉन्शसनेस पड़ेला चेता पड़ेला आपण जानि नथि केबे पड़ेला केबे पड़ेला मु से समय रे केते मास धरी पड़ेला चेता भागा भागी बहुत दिन 15 मास मु बेड रो तल को 15 मास आपण कर चेता नथला बेड रो तल को ओले नै किंतु ए चेता केते दिन पड़ेला मु एग्जैक्ट कोई आपण जानि नथि केते समय धरी चलथला जाइतला समय कोटा दिनो कोटा राति मते जणा पड़ो नथा गोटे रूम रे खाली छात को अनेक सोइता ठीक केवल छात को अनेक छात ओल घंटाटा देखिले दिन ना राति सेटा पचारियो को पड़े हां दिन ना राति केवल पचारतले तो केतेबेळ आपण भाबिले जे आपण आउ बंचिबेनी बोली एमती गोटे भावना आ मोर केबे मिनटे बे मु आसी नै जे मु मरि गेले मोर पूरा हाड़ देखा जाऊता मुझे मत जी देखा आसला से कहला आज ना चल नहीं बेस दिन ना कम दिन चल मुझे भावता मोर मर मुझे मोर देह कौन से खराब अभ्यास नाई कि रोग ना मोर लिवर किडनी हार्ट सुगर बीपी सब नॉर्मल मो डाक्टर आगर कही एम्स रे ये भितर जिते अच्छा आप जे निश्चय बचे जड़े यंग डाक्टर मत कही से बहुत बड़ मनोबल मनोबल ये जिते लोक अच्छा समस्ते चलीजे कि किसी हम नहीं कहली तो आप कौन आपण से पॉजिटिव शक्ति जहाँफल कोरोना आपण कर लिवर फंक्शन हार्ट किडनी जब चलला तेल आप कहीं मर मुन मु पानी पिउन मत भाई फिटिंग दि जाऊला मु पानी मंदे मंदे पीवाप अनुरोध करलाउ ना कि बहुत दिन पर ठीपी बोटल ठीपी रे पानी दि जाऊ चरा भी पीवा को नहीं खाली पार्टी को भिजे सीटे बहुत घटना घटी मोर मुझे कह सारी आम जो बेड्रे कंटिन्यू आम चार जन लोग आगे बहुत मरवार देखी मोर सामने तीन जन लोक चलीगले मत कवर करके व्यवहार शब्द रू जान ली ये लोक मला सी मला से मैं तीन जन चलीगला पर मु जान ली मुझे एकला बंजी
ମୋର ଭୟ ନଥାଏ। ଆପଣଙ୍କ ଆଗରେ ତିନି ଜଣଙ୍କର ମୃତ୍ୟୁ କୋଟି ଭୁବନେଶ୍ୱର ଏମ୍ସ ରେ। ଭୁବନେଶ୍ୱର ଏମ୍ସ ରେ ଦିନ କରେ ମୋତେ ଦୁଇ ଘଣ୍ଟା ଭିତରେ ସମସ୍ତେ ମରିଗଲେ। ସମସ୍ତେ ମରିଗଲେ ହଁ ମୁଁ ଦେଖିଛି। ମୁଁ ଏମ୍ସ ଆପଣ ମେଦାନ୍ତ ଦିଲ୍ଲୀ ଗଲା ପରେ ବି ସିଏ ମଣିଷ ମରିଗଲେ ଡେଡ୍ ବଡି ପେରିସ୍ ନଷ୍ଟ ନହେବ ତାର ପାଇଁ ଗୋଟେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ ସିଏ କିଣିକି ରଖିଥିଲା ଡକ୍ଟର ଆଣିକି ଫ୍ରିଜ୍ରେ ରଖିଥିଲେ ଏ ମିଳେ ନାହିଁ ସଡ଼ନ୍ ତ ଆଣିଲେ ବୋଲି ମୋର ତ ମରିବାର ନାହିଁ ତୁ ରଖୁଛୁ ଡାକ୍ତର ଆପଣଙ୍କ ପାଇଁ ଇଞ୍ଜେକ୍ସନ୍ କିଣିକି ରଖିଥିଲେ ବୋଲେ ତୁ ରଖୁଛୁ ରଖିଥା ମୋର ମରିବାର ନାହିଁ। ଓ ଡାକ୍ତର ଭାବୁଥିଲେ ଯେ ଆପଣଙ୍କର ଡେଥ୍ ହେଇଯିବ କିନ୍ତୁ ଆପଣ ଭାବୁଥିଲେ ଯେ ମୋର ମରିବାର ନାହିଁ। ତୁ ମେଡ଼ିସିନ୍ ରଖୁଛୁ ରଖିଥା ମୋର ମନରେ ଇଏ କଥା ସେ ସମୟରେ ଆସୁଥାଏ ତେଣୁ ଡାକ୍ତର କାହିଁକି ଭାବୁଥିଲେ ଯେ ଆପଣ ଆଉ ବଞ୍ଚିବେନି ବୋଲି ନାଇଁ ସେମାନେ ପ୍ରିକସନ୍ ପାଇଁ ରଖନ୍ତି ଭାବୁନ୍ତି କ'ଣ ଅକ୍ସିଜେନ୍ କେତେ କେତେ ସର୍ଟ ହେଉଥିଲା ବୋଧେ ଅଧିକା ମାତ୍ରାରେ ଅକ୍ସିଜେନ୍ ଦେଇକି 90 ଲେଭେଲ୍ ରଖା ହେଉଥିଲା ସ୍ୱାଭାବିକ ଢଙ୍ଗରେ ଯେଉଁମାନେ ବି ଭେଣ୍ଟିଲେଟର୍କୁ ଯାଆନ୍ତି ଲୋକେ ଆଶା ବି ଛାଡ଼ି ଦିଅନ୍ତି ଇଗମୋର ବି ରିକ୍ୱାର୍ ହେଉଥିଲା ଧର୍ମେନ୍ଦ୍ର ଭାଇ ଇଗମୋ ମେସିନ୍ ମୋ ପାଇଁ ଏମ୍ସକୁ ଦେଇଥିଲେ ବ୍ୟବହାର ହେଇନାହିଁ କିନ୍ତୁ ସେ ଯୋଗାଇ ଦେଇଥିଲେ ଇଗମୋ ଲାଗିଲା ପରେ ଆଉ ମଣିଷ ବଞ୍ଚିବାର ଚାନ୍ସ ନାହିଁ କିନ୍ତୁ ମୋତେ ରିକ୍ୱାର୍ ବି ହେଲାନି। ଇଗମୋ ପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି ଭେଣ୍ଟିଲେଟର୍କୁ ପଳାଇଥିଲେ ଆପଣ ଭେଣ୍ଟିଲେଟର୍ରେ କେତେ ଦିନ ରହିଲେ ଆପଣଙ୍କର ମନେ ନାହିଁ 4 ମାସ 5 ମାସ ବୋଧେ ଥିଲେ କଣ୍ଟିନ୍ୟୁ ଆପଣଙ୍କ ଭଳି ଜଣେ ସକ୍ରିୟ ବ୍ୟକ୍ତି ଯିଏ ସବୁବେଳେ କର୍ମୀଙ୍କ ସହିତ ଗପନ୍ତି ଆପଣଙ୍କର ଟ୍ୱିଟ୍ ବି ବହୁତ ଦିନ ଯାଏ ଆସୁଥିଲା ଆପଣ ମେଡ଼ିକାଲ ଯିବା ପରେ ଆପଣଙ୍କର ଏତେ ଲୋକ ସବୁ ଫୋନ୍ରେ ଏତେ କଥା ହେଉଥିଲେ ହଠାତ୍ ଯେତେବେଳେ ବେଡ଼୍ରେ ମାସ ମାସ ଧରି ପଡ଼ିଗଲେ ତ ଆପଣଙ୍କ ଭିତରେ ଗୋଟେ ଦୁର୍ବଳତା ଆସିନି ଯେ ଦୁନିଆରୁ ମୋର ଆବଶ୍ୟକତା ସରିଗଲା ବୋଲି ନା ମୋତେ ଯିଏ ଆସିବାକୁ ଦେଖିଛି ମୋତେ ଯେଉଁମାନେ ଭଲ ପାଉଥିଲେ ସେମାନେ କହିଲେ ତୋର ଠିକ୍ ହେବ ଚିନ୍ତା କରିବାର ନାହିଁ ଆଉ ବହୁତ ଗୁଡ଼େ କାମ କରିବାର ବାକି ଅଛି ବୋଧେ ତେଣୁ ଭଗବାନ ତୋତେ ମାରୁନାହିଁ ନହେଲେ ଚାଲିଯାଇଥାନ୍ତୁ ଏ ଆଶାଟା ମଣିଷକୁ ବଞ୍ଚାଇ ଦିଏ। ଆପଣଙ୍କ ପରିବାର ଲୋକ କ'ଣ ଭାବୁଥିଲେ ଆପଣଙ୍କ ସମ୍ପର୍କରେ? ମୋ ପରିବାରର ଲୋକ ଧୈର୍ଯ୍ୟ ଥିଲା ମୋର ସ୍ତ୍ରୀ ପୁଅ ସାଙ୍ଗରେ ଥିଲେ ଏମାନେ ବିଚଳିତ ନଥିଲେ ଭଗବାନଙ୍କୁ ଡାକୁଥିଲେ କେମିତି ବଞ୍ଚିଯାଏ। ଏତେ ବଡ଼ ଯୁଦ୍ଧ ଲଢ଼ିଲେ କରୋନା ସହିତ ତ ଆ ପଛରେ କ'ଣ ମୋଟିଭେସନ୍ ଥିଲା ଆପଣଙ୍କର ଯେ ବହୁ ଲୋକ କରୋନା ନାଁ ଶୁଣିଲେ ଡରି ଯାଉଥିଲେ କରୋନା ନାଁ ଶୁଣିଲେ ସେମାନଙ୍କର ଅସୁବିଧା ହେଇଯାଉଥିଲା ସେମାନେ ବହୁତ ଲୋକ ହସ୍ପିଟାଲ ଯାଉନଥିଲେ ତ ଆପଣ ଏତେ ଦିନ କାଳ କୋମାରେ ରହି ଏତେ ଦିନ କାଳ ଭେଣ୍ଟିଲେଟର ଭିତରେ ରହି ଆପଣଙ୍କର କନସିୟସନେସ୍ ନଥିଲା ଡାକ୍ତର ଇଞ୍ଜେକ୍ସନ୍ କିଣିକିରି ରଖିଥିଲେ ଯେ ଡେଡ଼୍ ବଡ଼ିଟା ବେଶୀ ଦିନ ଯେମିତି ରହିପାରିବ ଇଞ୍ଜେକ୍ସନ୍ ତ ମିଳିବନି ଆଗରୁ କିଣିକିରି ରଖୁଥିଲେ ଆଖି ଆଗରେ ଲୋକ ମରୁଥିଲେ ସେତେବେଳେ କ'ଣ ଏମିତି ଏନର୍ଜି ଆପଣଙ୍କ ଭିତରକୁ ଆସିଲା ଯେ ଆପଣ ମୁଁ କାହିଁକି ଜାଣିଦେଲି ଯେ ମୋର ମରିବାର ନାହିଁ ଏ ଶବ୍ଦଟା ମୋର ଶରୀରରେ ସବୁବେଳେ ଗୁଞ୍ଜରଣ ହୋଇଯାଏ ମୋର ମରିବାର ନାହିଁ ନାହିଁ ମୁଁ ଏମ୍ସରେ ଥାଏ ମିସେସ୍ ମୋର ଥିଲେ କେଉଁ ହସ୍ପିଟାଲରେ ସେ ବି ଥିଲେ ସେ ମୋତେ ଦେଖିବା ପାଇଁ ଆସିଲେ ମୁଁ ଅଚେତରେ ଥାଏ ସେ ମୋତେ ଯାହା ପଚାରିଛନ୍ତି ଜବାବ ଦେଇଛି ଠିକ୍ କିନ୍ତୁ ମୁଁ ଜାଣିନାହିଁ ସେ ମୋତେ ପରେ କହିଲେ ମୁଁ ତୁମକୁ ଦେଖିବାକୁ ଯାଇଥିଲି। ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ସ୍ତ୍ରୀ ଯାଇଥିଲେ ସୁଶ୍ରୀତ ନାୟକ ଆପଣଙ୍କର କନଷ୍ଟିଚୁଏନ୍ସି ସହିତ ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିବ ଏ ବର୍ଷ ବର୍ଷ ଧରି ନା ସେମାନେ ବି ବ୍ୟଗ୍ର ଥିଲେ ମୋର କାର୍ଯ୍ୟକର୍ତ୍ତା ମୋର ବିଷୟରେ ବହୁତ ଚିନ୍ତିତ ଥିଲେ ତେଣୁ ମୁଁ ତାଙ୍କ ମନରୁ କେବେ ଓହରି ଯାଇନି କି ମୁଁ ବି ତାଙ୍କୁ ମୁଁ ସେମାନେ ମୋ ମନରୁ ଓହରି ନା ତେଣୁ ସେମାନେ ବି ଆପଣ ମୁଁ ଭାବିନଥିଲି ଯେ ମୋର ବୋଲି ଜଣେ ସାଧାରଣ ଲୋକ ପାଇଁ ଏତେ ଲୋକ ଘରେ ଘରେ ପୂଜାର୍ଚ୍ଚନା କରିବେ ଭଗବାନଙ୍କୁ ଡାକିବେ ପ୍ରଦୀପ ନାୟକ ବଞ୍ଚୁ ମୁଁ ଭାବ ଏତେ କାମ ଲୋକଙ୍କ ପାଇଁ କରିନାହିଁ ସମ୍ପର୍କରେ ଅଛି କିନ୍ତୁ ଏତେ ଲୋକ ମୋର ପାଇଁ ଭଗବାନଙ୍କୁ ଡାକିଛନ୍ତି କଳାହାଣ୍ଡି ଜିଲ୍ଲାରେ ହଉ ସାରା ଓଡ଼ିଶାର ବହୁ ଜାଗାରେ। ସେ ତ ନାୟକ ଆପଣ ଭୁବନେଶ୍ୱରରୁ ଆସି ପହଞ୍ଚିଲେ ନଡ୍ଡାଙ୍କ
सभा को भी जाते आपंकर राष्ट्रीय सभापति सभा को आ भितर आपंकर ये दुनिया किसी बदलला भाया लगुच कि ना ये बर्ष बर्ष धरी हस्पिटाल रहा नहीं विशेष ना जहाँ आप सचेत चेत आसला पर फर्माल नर्माल आस जाए नर्माल स्वाभाविक ढंग से हो जाए किसी नुआ कथा रास्ता घाट कि बिल्डिंग टे सीना परिवर्तन हम आउ कौन परिवर्तन हो लोक संपर्क आ भितर विजु जनता दल एंट्री हो जाठी नेता मैंने सक्रिय कलाहां जिले में विशेषकर भानीपाटना निर्वाचन मंडल कलाहां जिले में कौन सी नेतृत्व नौकर भारतीय जनता पार्टी कार्यकर्ता विजु जनता दल रे जॉइन करना यहाँ सब मोरपाई गर्व रही है। तो आप तो ये कथा कहवा टी असुविधा होता कहला बेलू आप भल भाव कहीपार ना ये सभार भाषण केमती देवे कौन इलेक्शन पुणी लड़े ये शब्दवर्धक यंत्र आपणकर माइक ये कौन अच्छे आप कौन देखुं बीजेडी रो प्रभाव बढ़ी जा राजनीति आहरी आगक जा भारतीय जनता पार्टी दुर्बल हो जाए दुर्बल हुए ना कारण मु जानी जिते भल कम कले भी जो दिन हार से दिन आप हार देखिदेवे बिजु पट्टनायक जो समय गले चार जन मुख्यमंत्री डाक बड़ समावेश कले किए भाभी बिजु पट्टनायक चली जी कांग्रेस जार ना ना से आसो बिजु बाबू कथा बहु वर्ष रही आ भितर वैज्ञानिक साइंटिफिक वे रे आम निर्वाचन परिचालना करुचु आजु जनता दल टेस्ट कर सारा ये लोकंर पल्सटा कौन वर्ष वर्ष धरी से फर्मूला आप्लाय कर जितुं मोर कहवा कथा सुत नायक जे से भि कि गोटे परेश जो परेश भारतीय जनता पार्टी आगक जाजु जनता दल पचर अच्छी एमती कि आप देखिपुर आप चारिपाटे को रास्ता रे जाऊची को फॉर्मूला आकु करी धरि के आकु जाऊची आ कोन अनुभव करन को फॉर्मूला रे आकु जाऊची मु सेडा हम पार्टी जाने आमे जानु त आमे ताकु चेक करिया पई संपूर्ण हमर व्यवस्था अछि कोन चेक करचंदी ताकु व्यवस्था को आमे डिवाइड करिवार अछि भांगीवार अछि बीजेडी रो व्यवस्था को आपण भांगीबे केमथि भांगीबे बीजेडी कोन थे लागि बीजेडी कोन थेला आमर पार्टी आशीर्वाद रु याम गुपरे खजुरी गचर गोटे थाक बीजेडी बीजेपी अनेक थाक अच्छे तेणु से बड़ नुह बीजेडी बड़ नुह बीजेडी बर्तमान बड़ हो गला गच उपरे गच बेसी बड़ हो पारे ना तो आप इलेक्शन लड़े बर्तमान टिकेट दबो पार्टी दबो से समय शरीर जो ठीक अच्छे निश्चय लड़े तो आप भाव शरीर ठीक रज जो सुस्थ हो सत मस फिट करेनि कन्स्टिट्युएन्सी बुले पार बुला दरकार हेनी मत बुल भोट पाइ मुझे बुले ना मुझे बेस बुले ना मुझे दिन लोकों सागरे था इलेक्शन समय बुले ना मोर कार्यकर्ता जाई भोट मागंती आपण जो आग्रेसन थिला आपण विरोधी दल नेता थिले आपण नवीन पटनायक सरकार को अटैक करूथिले तो परवर्ती समय आपण विरोधी दल नेता नाहंती कोरोना आपण को अस्वस्थ कला ओ आपणकर पदवी पळई गला पदवी गला दायित्व रे गला हां दायित्व पळैला विरोधी दल रो नेता रो जाई नै मोर विरोधी दल रो नेता नहि कि हां किंतु जो नेतृत्व नौथिले विधायक संवैधानिक व्यवस्था हां नै किंतु संवैधानिक व्यवस्था रे एमएलए अछि ना नै बीजेडी रो विरोध रे अछि कि नै हां बीजेडी रो नै आपण विधायक अछन्ति विरोधी विधायक अछन्ति किंतु आपण विरोधी दल नेता हो ना तो सेति पे आपण रिग्रेट करछन्ति जे कोरोना आमो थारु मो पदवीटा को छोडै नला मु भाबेले एडे बड़ दायित्व देला परे भगवान मते कहीं बेड रे शोई देला किसी ना किसी भल कथा थी तेणु बचाई तेणु अनुताप करू ना भगवान जिते बहा कै प्राणी न मंगल निमित्त भगवान आपन को
ଭାରତୀୟ ଜନତା ପାର୍ଟିର ଟିକେଟ୍ ଦିଆଇଲେ, ଆପଣଙ୍କୁ ଜିତେଇଲେ, ଆପଣଙ୍କୁ ବିରୋଧୀ ଦଳ ନେତା କରେଇଲେ, ତାପରେ କରୋନାରେ ଆପଣଙ୍କୁ ବର୍ଷ ବର୍ଷ ଧରି କୁମାକୁ ନେଇଗଲେ, ତାପରେ ଆପଣଙ୍କ ବିରୋଧୀ ଦଳ ନେତା ପଦବୀ ନେଇଗଲେ, ତ ପୁଣି ଆପଣ ଆଉ ଗୋଟେ ସନ୍ଧିକ୍ଷଣରେ ପହଞ୍ଚନ୍ତି, ତ ଆପଣଙ୍କୁ ଭଗବାନ ଫିଟ୍ କରିବେ କି ନାହିଁ, ଆଉ ଇଲେକ୍ସନ୍ ଆପଣ ଲଢ଼ି ପାରିବେ କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଆପଣଙ୍କ ଭିତରେ ଏ କରୋନା ଆପଣଙ୍କୁ କ'ଣ ଶିଖେଇଲା? କରୋନା ଶିଖେଇଲା ଯେ ଯାହାର ମନୋବଳ ଷ୍ଟ୍ରଙ୍ଗ ରହିବ ଏବଂ ଯିଏ ଅହରହ କାମ କରୁଥିବ, ଚାଲୁଥିବ, ସେ ନିଶ୍ଚୟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତ ଆପଣ ଏବେ କ'ଣ କରୁଛନ୍ତି? ଯୋଗ କରୁଛନ୍ତି? କେତେ ସମୟ ଯୋଗ କରୁଛନ୍ତି? ଘଣ୍ଟେ, ଦିନକୁ ଗୋଟେ ଘଣ୍ଟା ଯୋଗ କରୁଛନ୍ତି। ବାହାରେ ବୁଲାବୁଲି କରୁଛନ୍ତି? ଟିକେ କମ୍ ଅଛି ଏବେ, ଟିକେ 8-10 ଦିନ ହେଲା କମିଛି, ମୁଁ ପଢ଼େଇବି। ଆପଣଙ୍କୁ ଆଉ ଦିଲ୍ଲୀ ହସ୍ପିଟାଲରେ ରହିବାକୁ ପଡ଼ିବ ନା ବାହାରେ ରହିଲେ ଚଳିବ? ନାଇଁ, ଆଉ ଯିବାର ନାହିଁ। ଆପଣ ଏବେ କନଷ୍ଟିଚୁଏନ୍ସି ବୁଲିବେ, ଲୋକଙ୍କ ସହିତ କଥା ହେବେ, ସ୍ୱାଭାବିକ ଭାବରେ କାମ କରିପାରିବେ ନା ଆପଣଙ୍କୁ ଡକ୍ଟର କିଛି ରେଷ୍ଟ୍ରିକ୍ସନ୍ ଭିତରେ ରଖିଛନ୍ତି? ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏବେ ଟିକେ ଇମ୍ୟୁନାଇଜେସନ୍ ଷ୍ଟ୍ରଙ୍ଗ ହେବ ପର୍ଯ୍ୟନ୍ତ ଗ୍ରୁପ୍କୁ ଯିବେ ନାହିଁ, ଯେଉଁ ଜାଗାରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି ସେଠୁ ଟିକେ ଦୂରେଇ ରହିବା ଦରକାର। ବାକି ପରେ ଏବେ ବି ଆପଣଙ୍କୁ ଇନଫେକ୍ସନ୍ ହେବାର ଭୟ ଅଛି? ନା, ମୁଁ ତ ଭାବୁନାହିଁ ଅଛି ବୋଲି, ମୋର ଦୁର୍ବଳ ଅଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ଆପଣଙ୍କ ସ୍ୱର କାହିଁକି କ୍ଷୀଣ ହେଇଯାଇଛି? ଆଉ ଆପଣ ସେ ପୁରୁଣା ସ୍ୱର ଫେରିବ କି ନାହିଁ? ଫେରିବ, ଏଇଠି ଦୁଇଟି ଡାକ୍ତର ଯାହା କହିବା କଥା, ଇଏ କଣ୍ଠରେ ଦୁଇଟି ତାର ଥାଏ, ଏଠୁ ଗୋଟେ ୱିକ୍ ଅଛି, ଗୋଟେ ଷ୍ଟ୍ରଙ୍ଗ ଅଛି, ପାରାଲାଇଜ୍ ହେଇନି, ପାରାଲାଇଜ୍ ହେଇଗଲେ ଆପଣ କଥା ହେଇପାରିବେ ନାହିଁ। ତେଣୁ ୱିକ୍ ଥିବା କାରଣରୁ ଇଏ 3-4 ଏକ୍ସରସାଇଜ୍ ମୋତେ ଶିଖେଇଛନ୍ତି, ତାକୁ ମୁଁ ଅଭ୍ୟାସ କଲେ ଆପେ ନର୍ମାଲ ହେଇଯିବ। କେତେ ଦିନ ଲାଗିବ ନର୍ମାଲ ହେବା ପାଇଁ? ମାସେ 2 ମାସ ଲାଗିବ। 2 ମାସ ଲାଗିବ? ସୀତ ନାୟକ, ଇଲେକ୍ସନ୍ରେ ଆପଣ ଭାଷଣ ଦେଇପାରିବେ ତ? ଦେଇହେବ। ଆପଣ ଏବେ ଧଇଁସଇଁ ହେଇଯାଉନାହାନ୍ତି ତ? ନାହିଁ, କଥାରେ ଧଇଁସଇଁ ନାହିଁ, ମୁଁ ଯେତେ ସମୟ ବି ଆପଣଙ୍କ ସାଙ୍ଗରେ କଥା ହେଇପାରିବି, ମାଇକ୍ରେ ତ ସୁନ୍ଦରରେ ଭାଷଣ ଦେଇହେବ। ମାଇକ୍ରେ ଭାଷଣ ଦେଇପାରିବେ? ଆଉ ବିରୋଧୀ ଦଳ ନେତା ହେବା ପାଇଁ ଆପଣ ଆଉ ଥରେ କ୍ଲେମ୍ କରିବେ କି? ମୋର କ୍ଲେମ୍ ନାହିଁ, ପାର୍ଟି ଯଦି କେତେବେଳେ ଆବଶ୍ୟକ ଅନୁଭବ କରେ ସେ ସମୟରେ ହେଇପାରେ, ମୋର ଏବେ ଭାବନା ବି ନାହିଁ। କିନ୍ତୁ ସୀତ ନାୟକ, ଆପଣଙ୍କ ମନରେ କଷ୍ଟ ହେବ ନାହିଁ ବିଧାନସଭାକୁ ଗଲାବେଳେ? କାହିଁକି, ଯେଉଁ ଜାଗାରେ ମୁଁ ନେତା ହେଇଥିଲି, ମୁଁ ଏବେ ସୁସ୍ଥ ହେଲିଣି, ମୋତେ ମଧ୍ୟ ସମାନ ଦାୟିତ୍ୱ ଦିଆଯିବା ଦରକାର। ନାଟକରେ କିଏ କେତେବେଳେ କେଉଁ ଅଭିନୟ କରିବ ଏ ଡାଇରେକ୍ଟର ଉପରେ ନିର୍ଭର କରେ। କିନ୍ତୁ ଆପଣ ବିରୋଧୀ ଦଳ ନେତା ହେବା ପାଇଁ ବର୍ତ୍ତମାନ ଫିଟ୍ ହେଇଗଲେଣି କି? ନାଇଁ, ଶରୀର ମୋର ଠିକ୍ ହେଇଛି, ହଁ, ଚାଲିପାରିବି, ବସିପାରିବି, କଥା ହେଇପାରିବି। କିନ୍ତୁ ବିଧାନସଭାରେ କ'ଣ ସେମିତି ଯେମିତି ଆଗରୁ କହୁଥିଲେ ସେମିତି କହିପାରିବେ? କଥାଟା ମୁଁ ତ କେବେ ଜୋରରେ କହିନି, ହଁ, ଶାଳୀନତାର ସହିତ ଶବ୍ଦଟାକୁ କହିବାର ଆବଶ୍ୟକତା ଅଛି। ଏବେ ଯେପରି ଆମେ ଦେଖୁଛୁ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ପ୍ରଚାର କରୁଛି, ଇଲେକ୍ସନ୍ ମୋଡ଼କୁ ଆସିଗଲାଣି, ଭାରତୀୟ ଜନତା ପାର୍ଟି ସେଇ ମୋଡ଼ରେ ଅଛି ବୋଲି ଆପଣ ଭାବୁଛନ୍ତି? ବିଜୁ ଜନତା ଦଳ ବଢ଼ି ସାରିଛି, ଗୋଟେ ବେଲୁନ୍ଟା ପବନ କେତେ ନେଇପାରେ, ହଁ, ବେଲୁନ୍ର ଗୋଟେ ସମୟ ସୀମା ଅଛି, ଗୋଟେ ସାର୍କେଲର ମଧ୍ୟ ସମୟ ସୀମା ଅଛି, ସୀମା ପାର ହେଲା ପରେ ଆଉ ତାର ପରମାଣୁ ନଥାଏ। ତ ଆପଣ ଭାବୁଛନ୍ତି ବିଜେଡ଼ିର ଆଉ ପରମାଣୁ ନାହିଁ? ନାହିଁ। ଆପଣ କ'ଣ ଏମିତି ଖାଲି ଭାବୁଛନ୍ତି ନା ସତରେ କିଛି ଘଟଣା ଘଟୁଛି? ନାଇଁ, ଘଟିବ, ଏଥର ଘଟିବ। ଆପଣଙ୍କ ଦଳର ସଂଗଠନ ସେମିତି ଅଛି ଯେ ମୁଁ ଭାବୁଛି ତ 19 ଆପଣଙ୍କର ଦୁର୍ବଳ ହେଇଯାଇଛନ୍ତି? ନାହିଁ, ଏ ସମୟରେ କିଛି ଦୁର୍ବଳ ହେଇଛି, 19 ଦୁର୍ବଳ ନାହିଁ। ନବୀନ ପଟ୍ଟନାୟକଙ୍କ ସରକାର 5G ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିରେ ବହୁ ଲୋକ ତାଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି ବିଜେଡ଼ି ଆଡ଼କୁ ବୋଲି ଦଳ କ୍ଲେମ୍ କରୁଛି। ସେଇଟା ସାଧାରଣ ଲୋକ ପିଆରି ବାବୁ ବି କରିକି ଦେଖେଇଥିଲେ, ବଡ଼ ବଡ଼ ମିଟିଂ କରିଥିଲେ, ହଁ, ପଇସା ନେଇକି ଗାଡ଼ିରେ ବହି ଆଣିଲେ ଲୋକ ଯିଏ ବି ଭିଡ଼ କରିପାରିବ କି କଥା ଅଛି? ଆପଣ ପାଣ୍ଡିଆନ ବାବୁ ଯିବେ, 6 MLA ଯାଇକି ଗାଡ଼ି ଘୋଡ଼ାରେ ଭର୍ତ୍ତି କରିବେ, ମିଟିଂ ସଭା ଯଦି ଠିକ୍ ନହେବ ଆମର ଟିକେଟ୍ କଟିଯିବ, ତେଣୁ ଭିଡ଼ କରେଇବେ, କ'ଣ ଅସୁବିଧା ଅଛି? କିନ୍ତୁ ଆପଣମାନେ ମିଟିଂ କଲେ କ'ଣ ସେତିକି ଭିଡ଼ ହେଉଛି? ଆମର ବିନା ପଇସାରେ ଭିଡ଼ ହୁଏ, ଏମାନେ ପଇସା ଖାଇବାକୁ ମଦ, ଆମେ କେବେ ଆପଣ କ'ଣ ପଇସା ଦିଅନ୍ତି ମଦ ପାଇଁ? ପଇସା ଦେବୁନି, ଖାଇବାକୁ ଦେବୁ, ଖାଇବାକୁ ଦେବୁ,
ଲୋକ ଆସି କ'ଣ ମାଗଣାରେ ପଳେଇ ଆସିବେ ଆପଣ ପୁରା ବିଜେପି କେବେ ପଇସା ଦେଇ କାହାକୁ ଆଣେ ନାହିଁ ଖାଇବାକୁ ଦେବ ଗାଡ଼ି ଯଦି ଆବଶ୍ୟକ ସେ ଗାଡ଼ି ଦେବ ଆ ଭିତରେ ବିଜୁ ଜନତା ଦଳ ଯେଉଁଭଳି ଢଙ୍ଗରେ ଚାଲୁଛି ଆପଣ ଭାବୁନାହାନ୍ତି ଯେ ଏଥର ମଧ୍ୟ 2024 ବିଜୁ ଜନତା ଦଳର ସରକାର ହେବ ବୋଲି କୁହାଯାଉଛି ଆପଣ ଓଡ଼ିଶାର ମାନ୍ୟ ଗଣ୍ୟ ଇଣ୍ଟେଲେକ୍ଚୁଆଲକୁ ପଚାରନ୍ତୁ ସମସ୍ତେ କହୁଛନ୍ତି ଅସହ୍ୟ ହେଲାଣି ମୁଁ କହିଲି ଅସହ୍ୟ ହେଲାଣି ଆପଣମାନେ କହିଲେ ଲାଭଟା କ'ଣ ହେବ ଆପଣ ତ କିଛି କରୁନାହାନ୍ତି ସାମ୍ବାଦିକମାନଙ୍କୁ ପଚାରିଲେ ସମସ୍ତେ କୁହନ୍ତି ମନୋରଞ୍ଜନ ଭାଇ ଆପଣ ମନରେ ଅଛି କହୁନଥିବେ ଭୟରେ କିନ୍ତୁ ସମସ୍ତେ କୁହନ୍ତି ଇଏ ବିଜୁ ଜନତା ଦଳ ସରକାର ଅସହ୍ୟ ଏଇଠି କାହାର ବି ନିଜସ୍ୱ ନାହିଁ ମାନେ ସମ୍ମାନ ନାହିଁ ମାନ ସମ୍ମାନ ନାହିଁ ତେଣୁ ଇଏ ଥରେ ଯିବା ଦରକାର ମୁଁ ଜାଣିବା ପାଇଁ ଚାହିଁବି ଯେତେବେଳେ ଆପଣ ପୁରାପୁରି ଦୁର୍ବଳ ହୋଇଯାଇଥିଲେ ସେତେବେଳେ ଆପଣଙ୍କ ଭିତରକୁ କ'ଣ ଭାବନା ଆସୁଥିଲା ମୋର କିଛି ଆସୁନଥିଲା ମୁଁ କେବେ ଭଲ ହେବି ଶୀଘ୍ର କେମିତି ଓଡ଼ିଶା ଯିବି ଇଏ ଗୋଟେ ଭାବନା ଯେଉଁମାନେ ସବୁ କ୍ରିଟିକାଲ ରୋଗରେ ଅଛନ୍ତି ଯେଉଁମାନଙ୍କ ଦେହ ବହୁତ ଖରାପ ହୋଇଯାଇଛି ଯେଉଁମାନଙ୍କୁ ମୃତ୍ୟୁ ଯେକୌଣସି ମୁହୂର୍ତ୍ତରେ ଆସିଯାଇପାରେ ସେ ତ ନାୟକ ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ଭୟ କରିବା ଉଚିତ ନୁହେଁ ଯେଉଁ ଶୈଳୀରେ ଟ୍ରିଟମେଣ୍ଟ ହେଉଛି ସେଭଳି ଟ୍ରିଟମେଣ୍ଟ କରି ଚାଲନ୍ତୁ ନିଶ୍ଚୟ ଭଲ ହେବେ କିନ୍ତୁ ଯେଉଁ ଯାହାଙ୍କର ଆଶା କମିଯାଉଛି ମନ ଦୁର୍ବଳ ହୋଇଯାଉଛି ଡାକ୍ତର କହୁଛନ୍ତି ଆଉ ବଞ୍ଚି ହେବନି ସେଇଠି ମେଡ଼ିସିନ୍ ଆଉ କାମ କରିବନି ଯାହାର ମନ ଦୁର୍ବଳ ସେଇଠି ମେଡ଼ିସିନ୍ ଯାହାର ମନ ଦୁର୍ବଳ ତାକୁ ମେଡ଼ିସିନ୍ କାମ କରିବନି ତ ମନ କ'ଣ ସଶକ୍ତ ହେଲେ ମଣିଷ ବଞ୍ଚିଯିବ ସଶକ୍ତ ହେଲେ ଇଞ୍ଜିନ୍ ଗରମ ରହିଲେ ଖରାପ ହେବ ନାହିଁ ଆଉ ମନକୁ ସଶକ୍ତ କରିବା ପାଇଁ ହେଲେ ମନକୁ ଶକ୍ତିଶାଳୀ କରିବା ପାଇଁ ହେଲେ କ'ଣ କରିବା ଦରକାର ନିଜକୁ ଆପଣ ଯାହାକୁ ମାନୁ କେ ଭରସା କରୁ ତାର ଉପରେ ନିର୍ଭର କରିକି ବଞ୍ଚିବାର ଆବଶ୍ୟକ ଅଛି ରଖିବ ସେ ଆପଣଙ୍କର ଭଗବାନ ବିଶ୍ୱାସ ତା ଭିତରେ ବଢ଼ିଯାଇଛି ଆଗରୁ ଅଛି ତ ମୃତ୍ୟୁର ଶେଷ ମୃତ୍ୟୁ ହୁଏତ ଆସିଯାଇପାରେ ମଣିଷ ଦୁର୍ବଳ ହୋଇପାରେ କିନ୍ତୁ ଶେଷ ପର୍ଯ୍ୟନ୍ତ ଆଶା ଛାଡ଼ିବା ଉଚିତ ନା ଆଉ ଯାହାର ଆଶା ଦୃଢ଼ ଯାହାର ଇଚ୍ଛା ଶକ୍ତି ଦୃଢ଼ ସେ ଯେକୌଣସି ପ୍ରକାର ଜଟିଳ ଅବସ୍ଥାରୁ ମଧ୍ୟ ବଞ୍ଚିବା ପରମାୟକୁ ଟାଣି ନେଇପାରିବ ପରମାୟକୁ ଟାଣି ନେଇପାରିବ ଲମ୍ବା କରିପାରିବ ଯଦି ଆପଣଙ୍କର ମନ ଶକ୍ତିଶାଳୀ ଅଛି ଅଛି ଆଉ ଆପଣ ମରିବାର ଥିଲେ ବି ବଞ୍ଚି ଯାଇପାରିବେ ଆଉ ବଞ୍ଚିବାର ଥିଲେ ବି ଆପଣ ମରିଯିବେ ଯଦି ମନ ଦୁର୍ବଳ ଅଛି ଏହାକୁ ଏହା ପ୍ରମାଣିତ ହୋଇଗଲା ଆପଣଙ୍କ କେସ୍ ଯେତେବେଳେ ସମସ୍ତେ କହୁଥିଲେ ଯେ ପ୍ରଦୀପ୍ତ ନାୟକ ଆଉ ବଞ୍ଚିବେ ନାହିଁ ସେତେବେଳେ ଆପଣ କିନ୍ତୁ କହୁଥିଲେ କି ମୁଁ ବଞ୍ଚିବି ଆଉ ଗୋଟିଏ ସକାରାତ୍ମକ ଚିନ୍ତାଧାରା ଧରି ଆପଣ ଚାଲିଥିଲେ ସେ ତ ନାୟକ ଆପଣ କଥା କମ୍ କହୁଛନ୍ତି କଥା କହିଲା ବେଳକୁ ସ୍ୱର ଟିକେ କମ୍ ଶୁଭୁଥିବ ଆମ ଦର୍ଶକମାନଙ୍କ ପାଇଁ କିନ୍ତୁ ଏଇ କ୍ଷୀଣ ସ୍ୱରରେ ଅଳ୍ପ ସ୍ୱରରେ କଥା କହୁଥିବା ଶ୍ରୀଯୁକ୍ତ ନାୟକ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି ସବୁ ଲୋକଙ୍କ ପାଇଁ ଯେଉଁମାନେ ଜୀବନର ଏଇ ଜଟିଳ ଅବସ୍ଥାରେ ଅଛନ୍ତି ଆମ ସମସ୍ତଙ୍କ କ୍ଷେତ୍ରରେ ଏ କଥା ହୁଏ ଆମେମାନେ ଗୋଟେ ଖରାପ ଅବସ୍ଥାରେ ପଡ଼ିଯାଇପାରୁ ରୋଗ ଆମକୁ ଆକ୍ରାନ୍ତ କରିପାରେ ଆକ୍ସିଡେଣ୍ଟ ହୋଇପାରେ ଆଉ କିଛି କ୍ରିଟିକାଲ କଣ୍ଡିସନ ଭିତରେ ଦେଇ ଆମେ ଯାଇପାରୁ କିନ୍ତୁ ଏହାରି ଭିତରେ ମଣିଷକୁ ବଞ୍ଚାଏ କିଏ ଏହି ପ୍ରଶ୍ନ ସବୁବେଳେ ଆସିବା ସ୍ୱାଭାବିକ ଯେ ଜଟିଳ ଅବସ୍ଥାରେ ଥିବା ମଣିଷ ପ୍ରକୃତରେ ସ୍ୱାଭାବିକ ହୁଏ କେମିତି ଏ ହେଉଛି ମାନସିକ ସ୍ଥିତି ମାନସିକ ଅବସ୍ଥା ଯିଏ ଅଲୌକିକ କାମ କରିପାରେ ଗୋଟିଏ ମୃତ୍ୟୁ ମୁଖରେ ପଡ଼ୁଥିବା ମଣିଷକୁ ବଞ୍ଚାଇ ଦେଇପାରେ ଏ ହେଉଛି ଗୋଟିଏ ଚମତ୍କାରିତା ଭଗବାନ ମନକୁ ଆମକୁ ଦେଇଛନ୍ତି ଯେ ସବୁବେଳେ ଭାବନାକୁ ସଶକ୍ତ କରିବ ଯେ ମୁଁ ମରିଯିବି ମୋର ଆଉ କିଛି ଆଶା ନାହିଁ ଏ ଚିନ୍ତାଧାରା ଆସିଲେ ସତରେ ମଣିଷ ମରିଯିବ କିନ୍ତୁ ବଞ୍ଚିବା ଲୋକ ମରିଯାଇପାରେ ମରିବା ଲୋକ ବଞ୍ଚିଯାଇପାରେ ଯଦି ମନ ଦୃଢ଼ ଥାଏ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର କାହାଣୀ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କୁ ପ୍ରେରଣା ଦେବ ଏବଂ ଆଗକୁ ବଞ୍ଚିବା ପାଇଁ ଆଗକୁ ଗୋଟିଏ ପାଦ ପକାଇବା ପାଇଁ ଆହ୍ୱାନ ଦେବ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ